ଇଞ୍ଚି ଆଉ ତୁ ଚୋରଟା ସଂଖ୍ୟା ସିନ୍ଦୁରକୁ ବୁଝି ନ ପାରି ପୋଛି ଦେବାକୁ ଆସିଛୁ। जो अधिका दुष्ट भी करे ଆଉ जो अधिका नखर भी देखाए हे बाघ ताକୁ ପାଟିକି ପକାଇ ପେଟକୁ ଢୋକି ଓ ତାହେଲେ ସେଇ ଢେକା ସେଟା ଠିକ ଧରି ସୁବିଧିଟା ଟିକେ ଲେଟ୍ ନାହିଁ କବେ ଦାଦା କାହିଁକି ଦୀର୍ଘ 18 ବର୍ଷ ତଳେ ଆମ ମାଆକୁ ମର୍ଡର କରି ଆମ ଭାଇ ଭଉଣୀ 3 ଜଣଙ୍କୁ ମା ଚଉଦ କରିଦେଲୁ। ମୋ କଥାର ଜବାବ ଦେବେ ଢେଗା ନହେଲେ ମୁଁ ତତେ ଅଛି ଧୀରେ ଶଳାଟି ମୋର ଦୀର୍ଘ 18 ବର୍ଷ ତଳେ ମୁଁ ଯଦି ତୋ ମାଟାକୁ ମର୍ଡର ନ କରିଥାନ୍ତି ତୋ ଭାଇକିନିଆର ପଣତ ତଳେ କେମିତି ଶୋଇଥାନ୍ତୁ ଶଳାଟି ମୋର ଯଦି ମାଇକିନାର ସଂଖ୍ୟା ସିନ୍ଦୁରକୁ ବଞ୍ଚେଇ ରଖିବାକୁ ଇଚ୍ଛା ଅଛି ତାହେଲେ ମାଇକିନାର ସାଙ୍ଗରେ ନେଇ ଏ ଜାଗା ଛାଡ଼ିଯାଏ ମାଇନା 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 ଯୋଉ ଛିଡ଼ାଇଛୁ ସେଇ ଛିଡ଼ା ଆଉ ପାଦେକୁ ଚେଷ୍ଟା କରିବୁ ତ ମୁଁ ତତେ ଭାରି করে ବାଧ୍ୟ ହେବି। বেশি হাল্লা চিল্লানো করি চুপচাপ ମୋ ସହିତ ଗାଡ଼ି ତୁ ଚାଲ ଚାଲ କହୁଛି ଆପଣଙ୍କ ଚାଲ